ମନ୍ତ୍ରୀ ବଦ୍ରି ପାତ୍ରଙ୍କ ଟାର୍ଗେଟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ଭାଙ୍ଗିଦେବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ବଦ୍ରି। ନିରଞ୍ଜନ ଅନେକ ଦିନରୁ ପିସିସି ସଭାପତି ପଦ ପାଇଁ ଆଶାୟୀ ଥିଲେ, ଆଉ ସେ ପଦ ପାଇଯିବା ପରେ ଏବେ କଂଗ୍ରେସକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବଦ୍ରି କହିଛନ୍ତି। ସେପଟେ ବଦ୍ରିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିରଞ୍ଜନ। ସେ କହିଛନ୍ତି ଏହା ବଦ୍ରିଙ୍କର ସୂକ୍ଷ୍ମ ବୁଦ୍ଧିର ପରିଚୟ। ନିରଞ୍ଜନ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହୋଇଛନ୍ତି, କଂଗ୍ରେସରେ ସେ ସଭାପତି ହେବା ପରେ କଂଗ୍ରେସର ଆକର୍ଷଣ କିଏ ବଢ଼େଇଛନ୍ତି କି କମେଇଛନ୍ତି ଆପଣମାନେ ଜାଣନ୍ତି, କାରଣ ତାଙ୍କ ଭାଇମାନେ ଆଗେ ତାଙ୍କୁ ଛାଡ଼ିକି ଯାଇଛନ୍ତି, ତେଣୁ ଅନ୍ୟମାନେ ରହିବେ ବୋଲି ଆପଣ ଆଶା କରୁଛନ୍ତି କେମିତି। କଂଗ୍ରେସ ଉପରେ ତାଙ୍କର ପୁରୁଣା ରାଗ ଅଛି, କାରଣ ବହୁତ ଦୀର୍ଘ ଦିନ ଧରିକିରି ଏଇ ସଭାପତି ପଦଟା ସେ ପାଉନଥିଲେ ବହୁତ ଚେଷ୍ଟା କରିକିରି, ତେଣୁ କଂଗ୍ରେସ ଭାଙ୍ଗିବା ପାଇଁ ସଭାପତି ହୋଇଛନ୍ତି। କଂଗ୍ରେସ ତାଙ୍କରି ଅମଳରେ ହିଁ ଭାଙ୍ଗିବ। ଗୋଟିଏ ସୂକ୍ଷ୍ମ ବୁଦ୍ଧି, ସେ କାହିଁକି ଏମିତି ବିକଳ ହେଉଛନ୍ତି, କାହିଁକି ଏମିତି ଅଧର୍ଯ୍ୟ ହେଉଛନ୍ତି। ମୋ ବାବୁ ଯେତେବେଳେ ଯାଇଛନ୍ତି ବିଜେଡ଼ିକି ସେତେବେଳେ ମୁଁ ସଭାପତି ନଥିଲି, ସଭାପତି ନଥିବା ଟାଇମ୍ରେ ସିଏ ଯାଇଛନ୍ତି, ଆଉ ଦୁଇ ଜଣ ଯାକ ଲାଗିକି ହରବ ବୋଲି ସେ କେଉଁ ସୂତ୍ରରୁ ଏମିତି ବୁଦ୍ଧି ପାଇଲେ ମୁଁ କହିପାରିବିନି। ତେବେ ସେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଦେଖିବେ କ'ଣ ହେଉଛି।